ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ସ୍ଥିତ ଗାୟତ୍ରୀ ମନ୍ଦିର। ମନ୍ଦିରଟି ଆମର ଲହୁଣୀ ଗ୍ରାମରେ ଅବସ୍ଥିତ। ମନ୍ଦିରଠୁ ଆମେ ଯାହା ଜାଣିବାକୁ ପାଇଲୁ, ବିଗତ 20 ବର୍ଷର ପୁରୁଣା ମନ୍ଦିର। 2 ବର୍ଷଟି ହେଲା ମନ୍ଦିରଟି ପୁନର୍ନିର୍ମାଣ ହୋଇଛି। ଏହାର ରଙ୍ଗ କାମ, ମୂର୍ତ୍ତିର ସାଜସଜ୍ଜା କାମ ପୁଣି ପୁନର୍ବାର ଆରମ୍ଭ ହୋଇଛି ଏବଂ ମନ୍ଦିରର ଭିତରର ଦୃଶ୍ୟ ଯେଭଳି ଆକର୍ଷଣୀୟ, ମନ୍ଦିରର ବାହାର ଦୃଶ୍ୟ ମଧ୍ୟ ଆକର୍ଷଣୀୟ। ଚାଲନ୍ତୁ ଆମେ ବାହାରକୁ ଦେଖି ଆସିବା। ମନ୍ଦିରର ବ୍ରହ୍ମ ପାଶରେ ଶିବଙ୍କ ମନ୍ଦିର ଅଛି। ଆପଣ କିଛି ବାଟ ଆଗକୁ ଗଲେ ଆପଣ ଦେଖିପାରୁଥିବେ ଦକ୍ଷିଣ ପାର୍ଶ୍ୱ ଦ୍ୱାର ଅଛି ଏବଂ କିଛି ବାଟ ଆପଣ ଦେଖିପାରୁଥିବେ ମନ୍ଦିରର ଏକ କଳସ ମଧ୍ୟ ଥୁଆ ହୋଇଛି। ଆମେ ଯାହା ଜାଣିବାକୁ ପାଇଲୁ, ଏ କଳସୀ ମନ୍ଦିରର ପୂଜା ହେବା ଟାଇମ୍ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ମନ୍ଦିର ପୂଜା ହୋଇଥାଏ ଏବଂ ସେଥିରେ କଳସ ବୁଡ଼ା ଯାଇଥାଏ। ଯେଉଁ ସବୁ କଳସ ବୁଡ଼ିଥାଏ ସେସବୁ ଆଣିକି ଏଇଠି ସଜେଇ ରଖିଥାନ୍ତି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ମନ୍ଦିରର ଚତୁର୍ମାସ ବୁଲି ଆସିବା। ବୁଲିବା ପୂର୍ବରୁ ଆମକୁ ଜଣେ ମାଉସୀ ଆଉ ଦେଖିବାକୁ ମିଳିଲେ। ମାଉସୀଙ୍କୁ ପଚାରିବା ମନ୍ଦିରର ପୁରାତନ ବିଷୟରେ। ମାଉସୀଙ୍କ କହିବା କଥା, ମନ୍ଦିର ବହୁତ 20 ବର୍ଷ ପୁରୁଣା ମନ୍ଦିର। ଏଠାର ମନ୍ଦିର 2 ବର୍ଷ ହେଲା ବହୁତ ଭଲ ଭାବରେ ବାଗା ହେଇଛି ଏବଂ ଆଗରୁ ପୁରୁଣା ମନ୍ଦିର ଥିଲା। ଏଇଟା କଳ ଯେଉଁ ମାଟିର କଳସୀ ନାହିଁ, ସେଇଟା କ'ଣ ପାଇଁ ରଖନ୍ତି? ଆଚ୍ଛା, ପୂଜା ମାନେ ପୂଜା ବେଳେ ସେ କଳସ ରହେ ନା କ'ଣ? ମାନେ ବୁଡ଼େଇ ସାରିଲା ପରେ ତାପରେ ଆଣିକି ଏଇଠି ରଖିଦିଅନ୍ତି ନା? ଆଚ୍ଛା, ବର୍ଷରେ ଥରେ ହୁଏ। କୋଉ ମାସ ହୁଏ? ଯୋଉ କାର୍ତ୍ତିକ ମାସ ଅମାବାସ୍ୟା, ଯୋଉ ଦୀପାବଳି। ଆଜ୍ଞା। ଆଚ୍ଛା, ଏଇଟା କୋଉ ମନ୍ଦିର ଆମର? ସବୁ ଜାଗାରେ ଶିବ ମନ୍ଦିର, ଯେକୌଣସି ମନ୍ଦିର ହଉ। ଏଇଠି ଆପଣ ଦେଖିପାରୁଥିବେ ମନ୍ଦିରର ବହୁତ ଗୁଡ଼ିଏ ଚାରିପଟେ ମୂର୍ତ୍ତି ମୁଁ ଆଜି ଅଛି। ଗୋଟେ ଆପଣ କଥା ଜାଣିଲି, ଦେଖିପାରୁଥିବେ ଯାଇକି ପ୍ରତ୍ୟେକ ମନ୍ଦିର ପାଖରେ ଶିବ ମନ୍ଦିର ରହିବା କଥା, ଯେଉଁଟାକି ଆମ ସାର୍ ଆଜି ଜଣେ ମନ୍ଦିରର ବାମ ପାର୍ଶ୍ୱ ଦ୍ୱାର। ଆଉ ଏଠି ଆପଣ ଦେଖିପାରୁଥିବେ ଯେଉଁ କଳସ ଅଛି, ପ୍ରତି କାର୍ତ୍ତିକ ମାସରେ ଏଇ ଯେଉଁ କଳସ ବୁଡ଼ାଯାଏ। ବୁଡ଼େଇ ସାରିଲା ପରେ ସମସ୍ତେ ଆଣିକି ଏଇଠି ରଖନ୍ତି। ଆମେ ଆପଣ ଦେଖିପାରୁଥିବେ ଚତୁଃପାର୍ଶ୍ୱର ମା ଦୃଶ୍ୟ। ସରସ୍ୱତୀଙ୍କ ଅଛନ୍ତି ଏପଟରେ। ମନ୍ଦିରର ପ୍ରବେଶ ଦ୍ୱାରରେ ଜଣେ କୁକୁର ଶୋଇଛନ୍ତି, ପୁରା ଆରାମସେ ଶୋଇଛନ୍ତି। ତାଙ୍କର କାହାକୁ ଡର ଭୟ କିଛି ନାହିଁ। ମାଙ୍କ ସାମ୍ନା ଦ୍ୱାରରେ ସେ ଶୋଇଛନ୍ତି। ହେଇଯିବ ମନ୍ଦିର ଏବେ ମାଙ୍କୁ ପଚାରିବା ଏବେ 2 ବର୍ଷ ମନ୍ଦିରର ହେବ। ବିଷୟରେ ନା କଣ ନା, ଏବେ କହୁଛନ୍ତି। ହେଇଯିବ ନା। ମାନେ ଚାରିପଟେ ବାଗା ମାନେ ବାଗା ହେଇଛି। ଆଗେ। 15-20 ବର୍ଷର ଆମର ମନ୍ଦିର ନାଇଁ? ହଁ। ମନ୍ଦିରର ପୂଜା କେବେ ହୁଏ, ମାନେ ପର୍ବପର୍ବାଣୀ? ସେଇ କାର୍ତ୍ତିକ ମାସ 20 ଯେଉଁ ବର୍ଷର ପୁରୁଣା ମନ୍ଦିର। ପୂଜାଟା ତ ନାଇଁ, କାର୍ତ୍ତିକ ମାସ ଅମାବାସ୍ୟାରେ ମାଆଙ୍କ ପୂଜାଟା ହୁଏ। ଆଚ୍ଛା, ଠିକ୍ ଅଛି, ହଉ।